ଭଟଲିରେ ଦଧିବାବନ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଆରମ୍ଭ। ଭଟଲିରେ ସପ୍ତଦଶ ଶତାବ୍ଦୀରୁ ହୋଇ ଆସୁଥିବା ପରମ୍ପରା କ୍ରମେ ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ଦଧିବାବନ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଆଜି ପବିତ୍ର ଅକ୍ଷୟ ତୃତୀୟା ଦିନ ଆରମ୍ଭ ହୋଇଛି। ଆଜି ରବିବାର ଦିନ ଆରମ୍ଭ ହୋଇ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଦୀର୍ଘ 42 ଦିନ ଧରି ଏହି ଯାତ୍ରା ଅନୁଷ୍ଠିତ ହେବ। ଏହି ଯାତ୍ରା ଦୁଇ ପ୍ରକାରରେ ହୋଇଥାଏ, ଗୋଟିଏ ହେଲା ବାହାର ଚନ୍ଦନ ଯାତ୍ରା ଓ ଅନ୍ୟଟି ଭିତର ଚନ୍ଦନ ଯାତ୍ରା। ଏହା 21 ଦିନ ଲେଖାଏଁ ହୋଇଥାଏ। ଆଜି ରବିବାର ପବିତ୍ର ଅକ୍ଷୟ ତୃତୀୟା ଦିବସରୁ ମହାପ୍ରଭୁ ଶ୍ରୀ ଦଧିବାବନ ଚନ୍ଦନ ବେଶରେ ରହିଥାନ୍ତି। ଏହି ଅବସରରେ ଆଜି ଭଟଲି ଦଧିବାବନ ମନ୍ଦିରରେ ଦଧିବାବନ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରିବା ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ନେଇ ଚଳନ୍ତି ପ୍ରତିମା ରାଧା କୃଷ୍ଣ ଲଲିତାଙ୍କୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଘଣ୍ଟ ଶଙ୍ଖ ନାଗରା ବାଦ୍ୟ ସଂକୀର୍ତ୍ତନ୍ୟ ଓ ଭକ୍ତଙ୍କ ହରିବୋଲ ହୁଳହୁଳି ମଧ୍ୟରେ ମନ୍ଦିରରୁ ବାହାରି ନଗର ପରିକ୍ରମା କରି ଚକ୍ରତୀର୍ଥ ପୁଷ୍କରିଣୀରେ ପହଞ୍ଚି ନୌକା ବିହାର କରିଥିଲେ। ଏହାପରେ ଚକ୍ରତୀର୍ଥ ସ୍ଥିତ ଚନ୍ଦନ ମଣ୍ଡପରେ ବିଜେ କରିଥିଲେ। ଏହି ଯାତ୍ରା ଦେଖିବା ପାଇଁ ଭକ୍ତମାନଙ୍କ ପ୍ରବଳ ଭିଡ଼ ଲାଗି ରହିଥିଲା।